ନମସ୍କାର। କଦଳୀ ମଞ୍ଜାରେ ତ ଆପଣମାନେ ବହୁତ ପ୍ରକାର ଜିନିଷ କରିଥିବେ। ଆଜି ଆମେ ଚାଲ କଦଳୀ ମଞ୍ଜା ପିଠଉ କରିବା। ପ୍ରଥମେ କଦଳୀ ମଞ୍ଜାକୁ ଛୋଟ ଛୋଟ କରି କାଟି ଦେଇକି ଟିକେ ଲୁଣ ଆଉ ହଳଦୀ ଦେଇକି ତାକୁ ଆମେ ସିଝେଇ ଦେବା। ସିଝେଇଲା ପରେ କ'ଣ କରିବା ନା ତାକୁ ଏମିତି ଛାଣିଦେବା। ଛାଣିକି କ'ଣ କରିବା ନା ଦେଖିବା ଯେମିତି ଭଲସେ ସିଝି ଯାଇଥିବ। ତାପରେ ଏପଟେ ଆମେ କ'ଣ କରିବା ନା ତାକୁ ଗୋଟେ ପାତ୍ରରେ ଛାଣିଦେବା। ତାପରେ ଅରୁଆ ଚାଉଳଟି ଆଗରୁ ବତୁରେଇଥିବା, ତା ସହିତ ଟିକେ ଅଦା, ଜିରା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକି ବାଟିଦେବା ଏହିପରି। ତାପରେ ସେ ଛାଣିଥିବା ସେଥିରେ କ'ଣ କରିବା, ପକେଇକି ତାକୁ ଭଲସେ ମେଲ୍ଟ କରିଦେବା। ସେଥିରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା, କାଶ୍ମୀରୀ ଚିଲି, ଟିକେ ଲୁଣ, ଟିକେ ହଳଦୀ ଆଉ ବେସନ ଚାମଚ ଦେଇକି ତାକୁ ଭଲସେ ଚକଟି ଦେବା। ଚକଟିକି ଏହିପରି ଭାବରେ କରିଦେବା। ତାପରେ କ'ଣ କରିବା, ଗୋଟେ ତାୱା ତତେଇକି ସେଥିରେ ଟିକେ ନାକୁ ତେଲ ଦେଇକି ଆମେ ଏମିତି ପିଠଉ ଟାଇପ୍ର ତାକୁ ଏପଟ ସେପଟ କରି ତେଲ ଦେଇ ତାକୁ ବଢ଼ିଆ ଭାବରେ ଭାଜି ସେକିଦେବା।